ଶଯ୍ୟାଶାୟୀ ରୋଜଗାରିଆ ପୁଅ ଯନ୍ତ୍ରଣାରେ ଛଟପଟ ହେମନ୍ତ ଅର୍ଥ ସାଜିଛି ବାଧକ ଲୋଡ଼ା ପଡ଼ିଛି ସରକାରୀ ସହାୟତା ପୁରୀ ଜିଲ୍ଲା ବଳଙ୍ଗା ବେରୁହା ଗାଁର ରୋଜଗାର କରୁଥିବା ପୁଅ ହେମନ୍ତ ସାହୁ ଶଯ୍ୟାଶାୟୀ ପରିବାର କହିଲେ ବାପା ଅପର୍ତ୍ତି ସାହୁ ଓ ମା ସୁଲୋଚନା ସାହୁ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ବାପା ଚାଷ କରି ପରିବାର ପୋଷୁଥିବା ବେଳେ ପୁଅ ରାଜମିସ୍ତ୍ରୀ ବୃତ୍ତିକୁ ଆପଣାଇଥିଲେ ହେଲେ କିଏ ଜାଣେ ଦୈବ ତାଉସା ଥିବ ବୋଲି ଦିନେ ହଠାତ୍ ଏକ କୋଠା ନିର୍ମାଣ କାମ ଚାଲୁଥିବା ବେଳେ ଛାତ ଉପରୁ ଖସିପଡ଼ିଥିଲେ ହେମନ୍ତ ସେବେଠୁ ସେ ଶଯ୍ୟାଶାୟୀ ଜମି ବାଡ଼ି ବିକ୍ରି କରି ପୁଅର ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟଠୁ ଘରୋଇ ମେଡିକାଲ ପର୍ଯ୍ୟନ୍ତ ଦେଖାଇଲେଣି ପରିବାର ଲୋକେ ତଥାପି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିଲା ନାହିଁ ବରଂ ସ୍ଥିତି ଯଥାପୂର୍ବଂ ତଥାପରଂ ହେମନ୍ତଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ ଅଛନ୍ତି ବୋଲି ପରିବାର ଲୋକେ କହନ୍ତି କ'ଣ ଆଜ୍ଞା କେମିତି ଚଳିବି ଆଜ୍ଞା ମୁଁ ତ ଏଇ ମଜୁରୀ ପତ୍ର ଲାଗୁଛି ଗାଈ ଯୋଡ଼େ ତିନୋଟି ରଖି ଉପକୃତ ହେଉଛି ଚଳିବା ପିଲା ତ ମୋର ହେଇଛି ପଡ଼ିଗଲାଣି ଆଜ୍ଞା ପାଞ୍ଚ ବର୍ଷ ହେଲା ମୁଁ ଯାହା ଉପରେ ନିର୍ଭର କରୁଥିଲି ଗୋଟିଏ ଭଗବାନୀ ମାନେ ଗୋଟିଏ ବୋଲି ପୁଅ ଦେଇଥିଲେ ମୋ ଦୁଃଖ ପେଟାଟା ଆଜ୍ଞା ମୋ ଆଗକୁ ଦୁଃଖ ଆଉ କ'ଣ କରିବି ମୁଁ ଦୁଃଖ ଦେଉଛି ମୋ ପାଖରେ ଆଉ ପଇସା ପତ୍ର ନାହିଁ କରି କରି ବହୁ କଷ୍ଟ ହେଲାଣି ପାଞ୍ଚ ଛଅ ବର୍ଷ ହେଲାଣି ପଇସା ନଥିବାରୁ ଅଭାବରୁ ମୁଁ ତ ଭଲ କରିପାରୁନି କୁଆଡ଼େ ନେଇପାରୁନି ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି କେତେ ସମସ୍ତେ ମିଶିକିରି ପଇସା ପତ୍ର ଦେଲେ ମୁଁ ଟିକେ ଭଲ କରିପାରନ୍ତି ଘଟଣା ନେଇ ବ୍ଲକ ପ୍ରଶାସନ ରାଜନେତାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତିନି ଥର ଆବଶ୍ୟକ ଡକ୍ୟୁମେଣ୍ଟ ସହ ଆବେଦନ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ ଅପରପକ୍ଷେ ଜିଲ୍ଲା ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ିବା ପରେ ସହାୟତା ବାବଦରେ ମିଳିଛି ମାତ୍ର 10,000 ଟଙ୍କା ହେଲେ ଯେଉଁଠି ହେମନ୍ତଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ସେଠାରେ ମାତ୍ର 10,000 ସହାୟତା ଉପହାସ ସଦୃଶ ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜ ଦୁଃଖ ଜଣାଇବାକୁ ଆସିଥିଲେ ଦୁହେଁ ହେଲେ ଜିଲ୍ଲାପାଳଙ୍କ ଦେଖା ନ ପାଇ ଫେରିଯାଇଥିଲେ ମା ପୁଅ ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ହେମନ୍ତଙ୍କୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ତାଙ୍କ ପାଇଁ ଖର୍ଚ୍ଚ ଭରଣା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ନାଇଁ ଡେଫିନେଟଲି ଆମର ଯେଉଁ ପ୍ୟାକେଜ୍ ରହୁଛି ଅର୍ ସେ ଯେଉଁ ଗରିବ ପିଲା କଥା ଆପଣ କହୁଛନ୍ତି ପ୍ୟାକେଜ୍ ବାହାରେ ବି ଯଦି ତାକୁ କିଛି ଦରକାର ଅଛି ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ବି ରହୁଛି ସେଥିରେ ବି ଆମେ ତାଙ୍କୁ ହେଲ୍ପ କରିବୁ କେବଳ ଯେ ପ୍ରଶାସନ କିମ୍ବା ରାଜ୍ୟ ସରକାର ଚାହିଁଲେ ହେମନ୍ତ ଠିକ୍ ହୋଇଯିବେ ତାହା ନୁହେଁ ବରଂ ସମାଜସେବୀ ସଂଗଠନ ଏବଂ ସଚେତନ ନାଗରିକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଲେ ହେମନ୍ତ ଠିକ୍ ହୋଇପାରନ୍ତେ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍